ଆମେ ଗୋଟେ ରୁମ୍ରେ ଚାରି ଜଣ ପେସେଣ୍ଟ ଅଛୁ, ଲଗାତାର ତିନି ଜଣ ମରିଗଲେ। ମୁଁ ଦେଖୁଛି ସମସ୍ତେ ମୋ ଆଖି ଆଗରେ ତିନି ଜଣ ଯାକ ସାଢ଼େ ଏଗାର ବାରଟା ସୁଦ୍ଧା ଚାଲିଗଲେଣି। ଆପଣଙ୍କର ସେ ଯେଉଁ ଉତ୍କଣ୍ଠାଟା ରହୁଥିବ, ଡାକ୍ତରଙ୍କୁ ବାରମ୍ବାର ପଚାରୁଥିବେ ଯେ ଆଉ କେତେ ଦିନ ଲାଗିବ, କେବେ ଡିସଚାର୍ଜ ହେବି? ଯେତେବେଳେ ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଥିଲା ଠିକ୍ ସେହି ସମୟରେ ମୋର କଥାବାର୍ତ୍ତା ହେବାର ବନ୍ଦ ହୋଇଗଲା। କେଉଁ ଶବ୍ଦ ଆପଣ ପ୍ରଥମେ ଆପଣଙ୍କ ମୁହଁରୁ ବାହାରିଥିଲା? ମୁଁ ବିଚଳିତ ଥିଲି, କେବେ ମୁଁ କଥା କହିପାରିବି। ଗୋଟେ ହତାଶା ଭାବ ଆସିଛି ବା ଗୋଟେ ଭୟ ଜାତ ହୋଇଛି? ବାସ୍ତବରେ ଭେଣ୍ଟିଲେଟରକୁ ଜଣେ ଲୋକ ଗଲା ପରେ ବହୁ ଲୋକଙ୍କର ଭାବନା ହୁଏ ଯେ ଏ ଆଉ ଫେରିବ ନାହିଁ। ବିଧାୟକ ପ୍ରଦୀପ୍ତ ନାୟକଙ୍କ ସହ ଆମ୍ନା ସାମ୍ନା ଦେଖନ୍ତୁ ଆଜି ସନ୍ଧ୍ୟା 7:30।